ଜୟ ଜଗନ୍ନାଥ। ଦିଲ୍ଲୀର ଲାଲକିଲ୍ଲା, ଯିଏକି ଶାହାଜାହାଁ ବନେଇଥିଲେ 12 ମେ 1639ରେ। ଏଠାରେ ପ୍ରତ୍ୟେକ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେରେ ଭାରତୀୟ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି ଲାଲକିଲ୍ଲା ଭିତରେ। ଆପଣମାନେ ଟିଭିରେ ହେଉ କିମ୍ବା ମୋବାଇଲରେ ହେଉ ଆପଣମାନେ ଥରେ ଦେଖିଥିବେ ଆମର ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଠି ପତାକା ଉତ୍ତୋଳନ କରନ୍ତି। ଚାଲନ୍ତୁ ଆଉ ଡେରି ନ କରିକି ୟା ଭିତରକୁ ଯିବା ଏବଂ ଲାଲକିଲ୍ଲା ବିଷୟରେ ଏକ୍ସପ୍ଲୋର କରିବା। ଆପଣମାନଙ୍କୁ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ, ନହେଲେ ଅଫଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ଆପଣମାନେ ଅଫଲାଇନ୍ ଯଦି ଟିକେଟ୍ କରୁଛନ୍ତି ତାହେଲେ 20 ଟଙ୍କା ଆପଣଙ୍କୁ ଅଧିକ ପଡ଼ିବ। ଯଦି ଅନଲାଇନ୍ କରୁଛନ୍ତି ଟିକେଟ୍ ତାହେଲେ ଆପଣଙ୍କୁ 20 ଟଙ୍କା କମ୍ ପଡ଼ିବ। ଆପଣମାନଙ୍କୁ ଲାଲକିଲ୍ଲା ଭିତରେ ବହୁତ ସାରା ଦୋକାନ ବି ମିଳିଯିବ। ଏଠି ସବୁ ସାଇଡ଼୍ରେ ସବୁ ଯେତିକ ଦୋକାନ ଅଛି ଏଠି ସବୁ ଟ୍ରାଡ଼ିସନାଲ୍ ଜିନିଷ ହେଉ, ଏବେକା ଜିନିଷ ହେଉ, ବହୁତ ସାରା ଆପଣଙ୍କୁ ଜିନିଷ ମିଳିଯିବ। ଆ ଭିତରେ ବି ରେଷ୍ଟୁରାଣ୍ଟ ଅଛି, ଖାଇବା ବି ଆପଣଙ୍କୁ ମିଳିଯିବ। ଏ ସାମ୍ନା ଯେଉଁ ବିଲ୍ଡିଂ ଦେଖୁଛନ୍ତି ଏ ବିଲ୍ଡିଂ ଭିତରେ ଅଛି ମ୍ୟୁଜିୟମ୍ ଭିତରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଭିଡ଼ିଓଗ୍ରାଫି ଏଠି ଚାଲିଥିବ, ବହୁତ ପୁରୁଣା କାଳିଆ ଭିଡ଼ିଓ ଏଠି ଚାଲିଥିବ ଦେଖିବା ପାଇଁ। ହିଷ୍ଟ୍ରି ବିଷୟରେ ସବୁ ଭିଡ଼ିଓରେ କୁହାଯାଉଥିବ। ଏଠି ଶାହାଜାହାଁଙ୍କର ମୁଗଲ ସାମ୍ରାଜ୍ୟ ଯେତେ ସବୁ ଏଠି ଅଛି ୟା ଭିତରେ ସବୁ ହିଷ୍ଟ୍ରିରେ ସବୁ ଲେଖା ଅଛି ବି। ଆପଣମାନଙ୍କୁ ଭିଡ଼ିଓ ବି ଶୋ କରାଯାଉଛି ୟା ଭିତରେ। ଚାଲନ୍ତୁ ଆଉ ଡେରି ନ କରିକି ଆମେ ମ୍ୟୁଜିୟମ୍ ଭିତରକୁ ଯିବା ପାଇଁ। ଆପଣମାନେ ଯଦି ଟିକେଟ୍ କରିଥିବେ ମ୍ୟୁଜିୟମ୍ ଟିକେଟ୍ ତାହେଲେ ଆପଣମାନଙ୍କୁ ମ୍ୟୁଜିୟମ୍ ଭିତରେ ଯାଇପାରିବେ। ଅଦରୱାଇଜ୍ ଆପଣମାନେ ମ୍ୟୁଜିୟମ୍ ଭିତରକୁ ଆପଣମାନଙ୍କୁ ଆଲାଉ କରିବେ ନାହିଁ। ଏ ହେଉଛି ଆମର ଅଖଣ୍ଡ ଭାରତ ମ୍ୟାପ୍। ଆଗକୁ ଭଲସେ ପୁରା ଦେଖେଇକି ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବି। ବାବର ଶାହ ଜଫର, ଏଠି ବହୁତ ସାରା ଆମର ହିଷ୍ଟ୍ରି ଯେତିକ ରାଜା ଥିଲେ ସବୁ ମୁସଲିମ ରୁଲର ସବୁ ଏଇଠି ସବୁ ଆଙ୍କର ସବୁ ଫଟୋ ଅଛି। 1857 was a war of fought jointly by all the national level free Indians from the British Empire। ଏଠି ସବୁ ହିଷ୍ଟ୍ରି ବିଷୟରେ ଲେଖା ହେଇଛି, ରାଜାମାନଙ୍କ ବିଷୟରେ ସବୁ ଲେଖା ହେଇଛି, କେବେ ଯୁଦ୍ଧ ହେଇଥିଲା କ'ଣ ହେଇଥିଲା। ଏଠି ଆମର ଶାହାଜାହାଁଙ୍କର ଖଣ୍ଡା ଅଛି, ବହୁତ ପୁରୁଣା ଖଣ୍ଡା। ଏଠି ବହୁତ ବର୍ଷରୁ ଏଠି ସବୁ ଟୋଟାଲି କ୍ୟାଚରେ ବନ୍ଦିନୀ ହେଇକି ସବୁ ଅଛି। ଏଠି ସବୁ ଶୋ ଅଫ୍ କରାହେଉଛି। ଏଠି ଆମର ତୀର ଅଛି, ଧନୁ ଅଛି। ଏଠି ସବୁ ଲେଖା ହେଇଛି କାହାର ଏ ଧନୁ ସବୁ, କାହାର ତୀର ସବୁ ବିଷୟରେ ସବୁ ଡିଟେଲ୍ସ ଏଠି ଲେଖା ହେଇଛି। ଏଠି ଦେଖ ଭିଡ଼ିଓଗ୍ରାଫି ସବୁ ଚାଲିଛି। ଆପଣମାନେ ଏଠି ବସିକି ଭିଡ଼ିଓ ବି ଦେଖିପାରିବେ। ଭିଡ଼ିଓ ଏତେ କ୍ଲିଅର୍ ଆସିବନି କାହିଁକିନା ବହୁତ ପୁରୁଣା କାଳିଆ ଭିଡ଼ିଓ। ଏଟା ହେଉଛି ଆମର ଅଖଣ୍ଡ ଭାରତ ଏବେ ଯେଉଁଟାକି ହେଇଯାଇଛି ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ନେପାଳ ସବୁ ଆମର ଭାରତ ହିଁ ଥିଲା। ଯେତେବେଳେ ରାଜାମାନେ ଶାସନ କଲେ ସେତେବେଳେ ଦେଶ ଡିଭାଇଡ଼ ହେଇଗଲା। ତାପରେ ମୁଗଲ ଆମର ବ୍ରିଟିଶ ମାନେ ଆସି ଶାସନ କଲେ। ସେତେବେଳେ ଇଣ୍ଡିଆ ପାକିସ୍ତାନ ଗୋଟେ ଥିଲା। ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ ଇଣ୍ଡିଆ ପାକିସ୍ତାନ ବାଂଲାଦେଶ ଗୋଟେ ଥିଲା। ଯେତେବେଳେ ବ୍ରିଟିଶ ଚାଲିଗଲେ ସେତେବେଳେ ଦେଶ ଡିଭାଇଡ଼ ହେଇଗଲା। ଏଠି ସବୁ ବିଷୟରେ ଡିଟେଲ୍ ଲେଖା ହେଇଛି। ଏଠି ଯେହେତୁ ମୋତେ ଟାଇମ୍ ନାହିଁ ପଢ଼ିବା ପାଇଁ, ସେଥିପାଇଁ ପଢ଼ିକି ଆପଣମାନଙ୍କୁ କିଛି ଶୁଣିପାରୁନାହିଁ। ବହୁତ ସାରା ଘର ବି ଅଛି। ଆ ଭିତରେ ସବୁ ଜିନିଷ ଏକ୍ସପ୍ଲୋର କରାହେଉଛି ସବୁ ଭିଡ଼ିଓଗ୍ରାଫି ଦ୍ୱାରା ଏବଂ ଫଟୋ ଦ୍ୱାରା। ଏଠି ଦେଖନ୍ତୁ ଏଠି ବି ଖଣ୍ଡା ଥୁଆ ହେଇଛି, ଏଠି ମୁଗଲଙ୍କର ଖଣ୍ଡା ଥୁଆ ହେଇଛି। ମୋତେ ଆକ୍ଚୁଆଲି ହିନ୍ଦୀ ପଢ଼ି ଆସେ ନା, ଇଂଲିଶ ପଢ଼ି ଆସେ। ବଟ୍ ଇଂଲିଶ ଏତେ ସାରା ଜିନିଷ ଲେଖା ହେଇଛି ମୁଁ ପଢ଼ି ବି ପାରିବିନି, କାରଣ ଟାଇମ୍ ହେବନି ପଢ଼ିବା ପାଇଁ। ଦେଖନ୍ତୁ ଏଠି ଆମର ମୁଗଲଙ୍କର ଏଠି ଖଣ୍ଡା ଥୁଆ ହେଇଛି। ଇଏ ଯେଉଁ ଖଣ୍ଡା ଥୁଆ ହେଇଛି ହେଉଛି ବାବର ଶାହାଜୀଙ୍କର ଖଣ୍ଡା, ଆପଣ ଦେଖିପାରୁଥିବେ। ଆହୁରି ବହୁତ ସାରା ଜିନିଷ ଏଠି ଅଛି ଦେଖିବା ପାଇଁ। ଚାଲନ୍ତୁ ଭିତରକୁ ଚାଲନ୍ତୁ, ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବି। ଇଏ ଜଣେ ଆମର ଯେତେବେଳେ ମୁଗଲ ଏମ୍ପାୟାର ଚାଲିଥିଲା, ଇଏ ବି ଜଣେ ତାଙ୍କ ଭିତରୁ ଜଣେ ରାଜା ଥିଲେ। ତାଙ୍କ ନାଁ ମୁଁ ଜାଣିନି। ଏଇ ଡ୍ରେସ୍ ଇଏ ହେଉଛି ବାବର ଶାହ ଜଫରଙ୍କର ଡ୍ରେସ୍। ଏବେ ଆମେ ପ୍ୟାଣ୍ଟ ସାର୍ଟ ହଉ, ଏବେକା ପ୍ୟାଣ୍ଟ ପିନ୍ଧୁଥିଲେ, କିନ୍ତୁ ଯେତେବେଳେ ରାଜା ଶାସନ ଚାଲିଥିଲା ସବୁ ଏଇ ଷ୍ଟାଇଲ୍ର ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧୁଥିଲେ। ୟାକୁ କ'ଣ କହନ୍ତି ମୁଁ ଜାଣିନି। ମେ ବି ୟାକୁ କୁଇନ୍ ସ୍କ୍ରିଟ୍ କହନ୍ତି, ମୁଁ ଜାଣିନି। ବଟ୍ ମୁଁ ଭାବୁଛି ଏହା ହେଇଥିବ ଏ ଡ୍ରେସ୍ର ନାଁ। ପ୍ରିନ୍ସେସ୍ ଶଟ୍ ଇନ୍ ଗୋଲ୍ଡ ବ୍ଲୋଡ୍ ସେପ୍ଟେମ୍ବର 22, 1857। ଆପଣମାନଙ୍କୁ ନିହାତି ଥରେ ଆ ଭିତରୁ ଆସିକି ଆ ବିଷୟରେ ଜାଣିବା ଦରକାର। ନିହାତି ଥରେ ଟାଇମ୍ ସ୍ପେଣ୍ଡ କରିକି ଏ ବିଷୟରେ ସବୁ ଜାଣିବା ଦରକାର।
ए बॉल ना हूँ कैनन बॉल्स फाउंड नियर काश्मीर गेट। ये जो बॉल देखुं ये सब काश्मीर गेट पाखे ही मिलता आपको आणिक एठी म्यूजियम सब रखाई। चलो दिल्ली चलो डायलॉग न था दिल्ली चलो। ये देखिपे ये पिस्तल थुआई बाबर शाहजी पिस्तल आमर शाहजहाँ पिस्तल सब थुआई। आपने एभलिया पिस्तल आउ के देखा ही पाइबे खाली ये देखा पाइबे कहीं ये सब बंदूक पुराना पुराना माने आम हिस्ट्री बेले ही राजा हासन बेले ही ये सब बंदूक चली एबे सब नुआ नुआ डिजाइन बंदूक देखापी आप पाइबे। से ना था राफेल एवं भी ना अच्छे राफेल एक्स। ये टेबुल पड़ी बस टेबुल बस सब भिड हो घंटा घंटा धरी बसिक देखिपारे किसी प्रोब्लेम नहीं। आपने 8 घंटा भितर 8 घंटा ही 8-10 घंटा ही म्यूजियम खोला रोचे आपने बसिक जिते समय बसिक देखिकी हिस्ट्री विषय आपने जापर। बैटल एक्स कुराड़ी ये आगकाल ये सब चलता ये जिन सब आम युद्ध बर सब है राजा राजा भितर ये जिन सब बर है। चलतु लाल किला भितर बहुत सारा पार्क अच्छी बहुत सुंदर सुंदर पार्क अच्छी फाउंटेन अच्छी चलतु ताको भी बुलिकी एक्सप्लोर करिया। गछ अच्छी साइड सब बसापी बहुत सुंदर सुंदर जगह अच्छे तुम बहुत बढ़िया लगे। आप थे आसवे ना आपण जावाक ही इच्छा हेनी या भितर बाहर की जावाक ही इच्छा हेनी। ए सामना देखते केते सुंदर सुंदर दृश्य देखिए बहुत बढ़िया लगे किंतु मोबाइल आपन एत भल लगुन किंतु थरे आसिक निहाती बुलिक जा दरकार भितर। सामना देखते एठी गोटे माने घर अच्छी माने पुना कालिया टाइप रो घर ये सब अच्छी। ए सामना जड़े जे लोक आसुँच फरेनर कम से कम 6.5 फुट हे बहुत चौड़ा है लोक देखिए आम पूरा आश्चर्य एत डेंगे एत चौड़ा फरेनर लोक तो सब आउट ऑफ कंट्री लोक तो सब देखा हुए ये आम इंडिया लोक मैंने कौन सब 5.5 फुट भितर 6 फुट भितर ही बाहर कंट्री लोक सब 6.5 फुट 7 फुट ये लोक सब देखा। ये सामना जो बिल्डिंग सब देखते ये हूँ पुना कालिया घर माने आप जानते पुना काले कौ टाइप घर था राजा मानकर महल केमी निश्चय फिल्म हो कि जेको जिस जगह आप देखिथे। ए जगटा को आपने देखिपे ये बहुत सारा लोक फटो उठाते कहीं बैकग्राउंडटा फटो उठार बैकग्राउंडटा बहुत बढ़िया सुंदर आसपाई बहुत सारा लोक फटो उठाई बहुत भीड़ लगे। आउे आमर फरेनर इंडियन बहुत सारा कंट्री जमीक यूके अमेरिका स्कटलैंड बहुत सारा कंट्री एठू बहुत सारा पर्यटक बुलाया आसती। इंडियन तो बहुत सारा डेली प्रतिदिन हजार हजार संख्यार पर्यटक बुलाया आसती कहीं बहुत किसी देखापी जिनस अच्छी जानापी जिनस अच्छी से हजार हजार लोक ये डेली प्रत्येक दिन बुलाया आसती। आशा कर भिडियोटी भल लगी आ जदि भिडियोटी भल लगी लाइक सब्सक्राइब करेंगे कहीं आप गोटे सब्सक्राइब मत मोटिवेट कर। रखुची बाय जय जगन्नाथ।